ଏବେ ଆମେ ଆସି ପହଞ୍ଚି ଗଲୁଣି ବଡ଼ ବଜାର ଚିହ୍ନା ମାର୍କେଟରେ ରଙ୍ଗ କିଣିବା ପାଇଁ। ଦେଖନ୍ତୁ ଏଠି କେତେ ପ୍ରବଳ ଭିଡ଼। ଦେଖନ୍ତୁ ଏଠି ବିଭିନ୍ନ ପ୍ରକାର ମାସ୍କ ବିକ୍ରି ହୁଏ, ରଙ୍ଗ, ଅଭିର, କେପ୍, ପିଚକାରୀ, ଭଲ ଭଲ ଫେନ୍ସି ଫେନ୍ସିରେ ମିଳେ, ୟୁନିକ୍ରେ ମିଳେ। ଆପଣ ଦେଖିପାରୁଥିବେ ଏଠି ବହୁତ ମାତ୍ରାରେ ଲୋକମାନେ ଆସନ୍ତି, ସବୁ ଜାଗାରେ ଲୋକ ଆସନ୍ତି ରଙ୍ଗ ଅବିର ଓଲି ପାଇଁ କିଣିବା ପାଇଁ। ଦେଖନ୍ତୁ ସବୁ ହୋଲସେଲର୍ ଏଠି ବିକ୍ରି ହୁଏ ରିଟେଲ୍ ପ୍ରାଇସ୍ରେ। ଆଉ ଚାଲନ୍ତୁ ଯିବା ଦେଖିବା ଏଠି କ'ଣ କ'ଣ ମିଳେ। ଦେଖନ୍ତୁ ଇଏ ହେଉଛି ବଡ଼ ବର୍ମାନ ରୋଡ଼। ଦେଖନ୍ତୁ ଫୁଟରେ ସବୁ ରଙ୍ଗ ବିକ୍ରି କରୁଛନ୍ତି, ରଙ୍ଗ ଅବିର ଦେଖନ୍ତୁ ସବୁ ପ୍ରକାର କଲର୍ରେ ମିଳେ। ¡Gracias!